ବାତ୍ୟା ଦାନା ପାଇଁ ଢେଙ୍କାନାଳରେ ଧୀରେ ଧୀରେ ବଦଳୁଛି ପାଣିପାଗର ସ୍ଥିତି। ଏପଟେ ପାରାଦୀପଠାରୁ 280 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ଧାମରାଠାରୁ 310 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଆଜି ମଧ୍ୟରାତି କିମ୍ବା ଆସନ୍ତାକାଲି ଯାହାକି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, ଯାହାକି ଧାମରାଠାରୁ ଭିତରକନିକା ମଧ୍ୟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ढेंकानाल बापिन कुमार साहू का रिपोर्ट, एनएन न्यूज़।